ବୋଲେ ଦେଖୁନାହାନ୍ତି ଫ୍ରେଶ ଫ୍ରେଶ କ'ଣ ସବୁ ଦେଖାଗଲେଣି। ଆଉ କ'ଣ ଗୋଟେ ଚାଲିଛି କି? ଏଇଠି ପମିଳା ଦିଦି ଅଛନ୍ତି, ଶର୍ମିଷ୍ଠା ଦିଦି ଅଛନ୍ତି, ପ୍ରଣବ ବାବୁ ଅଛନ୍ତି, ଆମର ବବି ଭାଇ ମଧ୍ୟ ଅଛନ୍ତି। ଆଉ ଏତେ ଲୋକ ଏଠି ଏକାଠି ହେଇଛନ୍ତି ମାନେ ଗୋଟେ କ'ଣ ହଉଥିବ ନା? ଆଉ ହଁ ଟିକେ ଦେଖିବା। ହଉ କ'ଣ ପାଇଁ ଏକାଠି ହେଇଛନ୍ତି କି ଦେଖୁନାହାନ୍ତି? ବୋଲେ ଯାଜପୁରର କେମିତି ବିକାଶ ହବ ସେଇ କଥାରେ ସେମାନେ ଏଠି ଏକତ୍ରିତ ହେଇଛନ୍ତି। ଯାହା କୁହନ୍ତୁ ଆଜ୍ଞା, ବହୁତ ଖୁସି ଲାଗୁଛି, ମୋ ଛାତି ତ ଖାଲି ଫାଟି ଯାଉଛି ଗର୍ବରେ। ହାରିଲା ପରେ ବି ଦେଖିଲ ନେତାମାନଙ୍କର କେତେ ମାଟି ପ୍ରୀତି ଅଛି, ମାଟି ପାଇଁ କେତେ ଦରଦ ଅଛି, ନଢ଼ୁଛନ୍ତି ନା ଆଉ ଏପର୍ଯ୍ୟନ୍ତ ମଧ୍ୟ ସେ ନଢ଼ୁଛନ୍ତି। ହଇ ବାବୁ ବାବୁଆଣୀ ମାନେ, ତମର ଯଦି ମାଟି ପାଇଁ ଏତେ ପ୍ରେମ ଥିଲା, 24 ବର୍ଷ ହେଲା କ'ଣ କରୁଥିଲ କି? ତମକୁ ସମୟ ଅଣ୍ଟିଲାନି। ହାଇ ଦେଖୁନାହାନ୍ତି ପମିଳା ଦିଦି କ'ଣ କହିଲେଣି? ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓହୋ, ଆହୁରି ସମସ୍ୟା ଅଛି? ହଁ ହଁ, ସମସ୍ୟା କେବେ ତମର ସରିବ ନାହିଁ ଦିଦି। ସମସ୍ୟା ବିଷୟରେ ଆମେ ଆଲୋଚନା କଲୁ। ଆମ ଏରିଆର ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲୁ ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ନୀତି ନିୟମ ଅନୁସାରେ କାମ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଜ୍ଞା, ଇଏ ମିଟିଂରେ କଲେକ୍ଟର ସାର୍, ଏସ୍ପି ସାହେବ ବି ଅଛନ୍ତି। ହେଲେ ଆଜ୍ଞା, ଯିଏ ଜିତିଥିବା ଏମ୍ଏଲ୍ଏ ତ କାହିଁ ଦେଖାଯାଉନାହାନ୍ତି? ତମକୁ ଖାଲି ଯାଜପୁର ପ୍ରୀତି ଲାଗିଛି ନା ଆଉ କାହାର ଅଛି? କାହିଁ ଡାନି ବାବୁ ତ ଦେଖା ହେଲେ ନାହିଁ, କାହିଁ ଆମର ଅମର ବାବୁ ତ ଦେଖା ହେଲେ ନାହିଁ, ଏ ସୁନନ୍ଦା ମ୍ୟାଡ଼ାମ ତ କାହିଁ ଦୁଶୁନାହାନ୍ତି? ଆଉ ଘଟଣା କ'ଣ କି? ଆଉ ତମେ ତାଙ୍କୁ ଡାକିନ ନା ସିଏ ଟିକେ ଆସିନାହାନ୍ତି? ହଁ ଆଜ୍ଞା, ତାଙ୍କ ଭିତରେ କଥା ଆମର ଉଖାରିକି କ'ଣ ଲାଭ ମିଳିବ ଯେ ଆମେ କିଆଁ କହିବା? ଦେଖୁନାହାନ୍ତି ଭାଇନା କ'ଣ କହୁଛନ୍ତି? ପରାଜିତ ବିଧାୟକ ପ୍ରାର୍ଥୀ ଯେଉଁମାନେ ସବୁ ଥିଲେ ସେମାନେ ଆସିକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦେଖା କରିପାରିଥାନ୍ତେ, କିନ୍ତୁ ସେମାନେ ସେଟା ନ କରିକି ନିଜେ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳ ଯିବେ, ସେମାନେ ସେଠି ବସିବେ। ଆଲୋ ଆଲୋ, ସତ କଥା ତ? ହଇ କଲେକ୍ଟର ଏସ୍ପିଙ୍କ ପାଖକୁ ଯାଇକି ତ ତମେ କହିପାରିଥାନ୍ତ। ହଇ କଲେକ୍ଟର ସାର୍, ଆପଣ ସରକାରୀ ଚାକିରିଆ ହେଇକି ଆଙ୍କ ପାଖକୁ କିଏ ଆଇଥିଲେ କି? ଏଇଟା ସାମ୍ବିଧାନିକ ଦୃଷ୍ଟିକୋଣରୁ ଠିକ୍ ନୁହେଁ, ଏଇଟା ଗୋଟେ ସର୍ଭିସ୍ କଣ୍ଡକ୍ଟ ରୁଲ୍ସର ବି ଗୋଟେ ଖୋଲା ଉଲ୍ଲଙ୍ଘନ ଜିଲ୍ଲାପାଳଙ୍କର। ଏଇଟା ଜିଲ୍ଲାପାଳ କହିଛନ୍ତି ପରାଜିତ ପ୍ରାର୍ଥୀମାନଙ୍କ ସାଙ୍ଗରେ, ଯେଉଁମାନେ ପରାଜିତ ବିଧାୟକ ଯେଉଁମାନେ ଥିଲେ ସେମାନେ ସାଙ୍ଗରେ ଦେଖା ସାକ୍ଷାତ କରିଛନ୍ତି। ଏଥିରୁ ଜଣାପଡ଼ୁଛି ପରାଜିତ ଯେଉଁମାନେ ବିଧାୟକ ହେଇଥିଲେ ସେମାନଙ୍କର ଏବେ ବି ତାଙ୍କ ଦବଦବା ରଖିବା ପାଇଁ ଇଏ ଗୋଟେ ଜିଲ୍ଲାକୁ ଗୋଟେ ମେସେଜ୍ ଦେଇଛନ୍ତି ଯେ ଆମେ ହାରିଲା ପରେ ବି ଆମର ସେମିତି ଦବଦବା ରହିଛି। ହଁ, ଆମେ ଗୋଟେ ଶକ୍ତି ପ୍ରଦର୍ଶନ କରିବା କଥା ନୁହଁ କି? ବୋଲେ ଆମେ ତ ହାରି ଯାଇଛୁ, କଲେକ୍ଟର ଏସ୍ପିଙ୍କି ଡାକିଦେଲେ ନୋକେ କ'ଣ ଭାବିବେ ଯେ ଆଙ୍କ ଦବଦବା ଏବେ ବି ଅଛି? ହଁ ହେଲେ ସାରେ, ତେମେ ତ ସରକାରୀ ଅଫିସର, ଇଏ ହାରୁ ନେତାମାନଙ୍କ ପାଖକୁ ତେମେ କିଆଁ ଯାଇଥିଲ କି? ଓ ହଇ ଓ ସିଏ ସିନା ଆପଣଙ୍କ ପାଖକୁ ଆସିଥାନ୍ତେ, ଆପଣ କିଆଁ ତାଙ୍କ ପାଖକୁ ଯାଇଥିଲେ କି? ଓ ହଁ, ମୋ ପୁରୁଣା ପିରତି କ'ଣ ସହିଲାଣି କି? ତୁଟି ପାରୁନି ନା, ହେ ସେଇଥିପାଇଁ ପରା ଲୋକ କହୁଛନ୍ତି। ଆଜ୍ଞା, ଲୋକ କ'ଣ କହୁଛନ୍ତି ଆପଣ ଶୁଣିଥାନ୍ତୁ, ମୁଁ ଗଲି ଆଉ ଆଇଲି। ମିଟିଂ ଡାକିଥିଲା କିଏ ଆଉ କେଉଁ ବେସିସ୍ରେ ଡକାଯାଇଥିଲା ଏବଂ କେଉଁମାନଙ୍କୁ ଡକାଯାଇଥିଲା ସେଟାକୁ ତଦନ୍ତ ସାପେକ୍ଷ। ତାପରେ ଯଦି କଲେକ୍ଟର ଚାହିଁଲେ ବିଧାୟକମାନଙ୍କୁ ଡାକିବା ପାଇଁ, ଇଲେକ୍ଟେଡ଼ ମେମ୍ବରମାନଙ୍କୁ କଲେକ୍ଟର ସାକ୍ଷାତ କରିପାରିବେ, ଡେଭଲପମେଣ୍ଟାଲ ୱାର୍କ ଉପରେ ଡିସ୍କସନ୍ କରିବେ, ଠିକ୍ ଅଛି। କିନ୍ତୁ ସେଇଟା କ'ଣ ଆପଣ କଲେକ୍ଟରଙ୍କ କନଫରେନ୍ସ ହଲ୍ ଏଡ଼ବଡ଼ ଯାଜପୁର ଜିଲ୍ଲାରେ ଅଛି, ସେଠି କାଇଁ ନଡ଼ାକି ସର୍କିଟ୍ ହାଉସ୍ରେ ଡାକିବାର ମାନେ କ'ଣ? ସେଟା ବି ଗୋଟେ ବୁଝିବା କଥା। ତାପରେ ଯଦି ସେ ଆଜି ଡାକିଲେ ତାଙ୍କ ଦଳୀୟ ବିଧାୟକ, ଅନ୍ୟ ପାର୍ଟିର ଲୋକ ବିଧାୟକମାନେ ସିଏ ବି ଡାକିବେ କଲେକ୍ଟରଙ୍କୁ, ସେଠି ଯିବେ, ତା ମାନେ କ'ଣ? ସେଟା ଗୋଟେ ଆଡ୍ଡାସ୍ଥଳୀ ସର୍କିଟ୍ ହାଉସ୍ଟା ହେଇଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।